ଡକ୍ଟର ଆଡମିସନ କରିନାହାନ୍ତି? ନାଇଁ। ଆଉ ବସାଇ ଦେଇକି ପଳାଇଛ? ବସାଇ ଦେଇକି ପଳାଇଛନ୍ତି? ହଁ, ଟିଆରେ ବସାଇ ଦେଇଛ। ମାନେ ତତେ କେହି ରିସିଭ୍ ବି କରିନାହାନ୍ତି? ସେଠି ଆମ୍ବୁଲାନ୍ସ ନେଲେ ଓହ୍ଲାଇ ଦେଇକି ପଳେଇ ଆସିଲେ? କରିନି। ତୁ ଯୋଉ ଜାଗାରେ ବସିଛୁ ସେଠୁ ଲୋକ ପାଖ ଯିବା ଆସିବା କରୁଛନ୍ତି ସବୁ? ତୁ କୋଭିଡ ପେସେଣ୍ଟ ବୋଲି ସେମାନେ ଜାଣିଛନ୍ତି ନା ନାହିଁ? ଅଲଗା ଲୋକ ସେଠି, ତୁ ଯୋଉ ଜାଗାରେ ଅଛୁ ସେଠି ସବୁ କୋଭିଡ ପେସେଣ୍ଟ ଅଛନ୍ତି ନା ଅଲଗା ସବୁ ଲୋକ ବି ଯିବା ଆସିବା କରୁଛନ୍ତି? ଦୁଇ ଘଣ୍ଟା ଚେୟାରରେ ବସାଇଥିଲେ, ଅକ୍ସିଜେନ ଲଗେଇଲେନି, ନା ଡାକ୍ତର ଆସିଲେ ନା ନର୍ସ। ସାଚୁରେସନ 40 ଖସିଗଲା, ଆଉ କରୋନାରେ ଚାଲିଗଲା ସତ୍ୟବାନଙ୍କ ଜୀବନ। ଅବହେଳାର ଏ କରୁଣ ଚିତ୍ର ଆସିଛି ବାରିପଦା। ମୃତ୍ୟୁ ପୂର୍ବରୁ ସତ୍ୟବାନ ଫୋନରେ କଥା ହୋଇଛନ୍ତି ତାଙ୍କ ସମ୍ପର୍କୀୟଙ୍କ ସହିତ, ଆଉ ଇଏ ଥିଲା ସତ୍ୟବାନଙ୍କ ଶେଷ ଫୋନ ବାର୍ତ୍ତାଳ। ସାରସକଣା ଝାରପୋଖରିଆ ଅଞ୍ଚଳର ସତ୍ୟବାନ ବେରା କିଛି ଦିନ ତଳେ ସଂକ୍ରମିତ ହୋଇ ନିଜ ଘରେ ହୋମ୍ ଆଇସୋଲେସନରେ ଥିଲେ। ତେବେ ଶନିବାର ହଠାତ୍ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିବାରୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ବାରିପଦା ପିଆର୍ଏ ମେଡିକାଲରେ କୋଭିଡ ଆଇସୋଲେସନ ୱାର୍ଡରେ ଆଡମିଟ୍ ହୋଇଥିଲେ। ହେଲେ ଦୁଃଖର କଥା, ଆଇସୋଲେସନ ୱାର୍ଡରେ ପହଞ୍ଚିବା ପରେ ଗୋଟିଏ ଚେୟାରରେ ପ୍ରାୟ 2 ସମୟ ତାଙ୍କୁ ବସାଇ ରଖାଯାଇଥିଲା। ବିଳମ୍ବରେ ଚିକିତ୍ସା କରାଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେ ଡକ୍ଟର ଯାଇକି ଦେଖିଲେ, ଦେଖିଲା ପରେ କ'ଣ ମାପା ମାପି କଲେ ଅକ୍ସିଜେନ୍, ଯେ ଅକ୍ସିଜେନ୍ କମ୍ ଅଛି। ଅକ୍ସିଜେନ୍ ଦିଆହେଲା, ପୁଣି ଅକ୍ସିଜେନ୍ ଦିଆହେଲା ପୁଣି ବି ତାଙ୍କର ଇମ୍ପ୍ରୁଭାଲ କିଛି ହେଲା ନାହିଁ। ତା ପରଦିନ ସକାଳୁ ତାଙ୍କର ସ୍ତ୍ରୀ ଓ 2 ପିଲା ଗାଡ଼ିରେ ଗଲା ବେଳକୁ ଯେ ବେଡ଼୍ରେ ସିଏ ଶୋଇଥିଲେ ସେଇ ବେଡ଼୍ରେ ତାଙ୍କୁ ଢଙ୍କାଇ ଦିଆଯାଇଛି। ମୋତେ ପୁଣି ସେ ପିଲା ଫୋନ୍ କଲା, ଭାଇ ଆଉ ସେଇ ଜାଗାରେ ପେସେଣ୍ଟଟା ଢଙ୍କାଇ ଦିଆଯାଇଛି ମୁଁ କ'ଣ ପାଇଁ ନା? ଆଉ ଦେଖୁନ ନା ଟିକେ ଫୋନ୍ କରି। ମୁଁ ପୁଣି ଫୋନ୍ କଲି, ଭାଇ କ'ଣ ନା କାଲି ରାତି ସେ 10 ଡେଥ୍ କହିଛି। ମୁଁ ଯେତେବେଳେ ତାଙ୍କ ଘର ପାଖକୁ ଯାଇକି ଦୂରରୁ ଦେଖିଲି, ସେ ଡକ୍ଟର ସାର୍ ବାହାରିଲେ, ମୁଁ ପଚାରିଲି ସାର୍ କ'ଣ ହେଇଛି ପେସେଣ୍ଟର? ନା ତାଙ୍କର ଅକ୍ସିଜେନ୍ ଲେବୁଲ 40 ଆସିଗଲାଣି। ମୁଁ ତାହେଲେ ଇମିଡ଼ିଏଟ୍ ସାର୍ ବାରିପଦା ତାଙ୍କୁ ରେଫର୍ କରନ୍ତୁ। ଆମ୍ବୁଲାନ୍ସ ବି ଆସିଥିଲା, ସାଙ୍ଗେ ସାଙ୍ଗେ ନେଇଗଲେ। ତାପରେ 1.5 ଘଣ୍ଟା ପରେ ପୁଣି ତାଙ୍କ ୱାଇଫ୍ ମୋତେ ଫୋନ୍ କଲେ ଯେ ଭାଇ, ତାଙ୍କୁ ଯେଉଁ ଗାଡ଼ି ନେଇକି ଯାଇଥିଲା ଡ୍ରାଇଭର ସେଠି ବସାଇ ଦେଇଛି, ତାଙ୍କୁ କେହି ଦେଖୁନାହାନ୍ତି, ଆଉ ତାଙ୍କୁ ଆଉ ଥରେ ପୁରା ଅନିଶ୍ୱାସୀ ଲାଗିଲାଣି, ଆଉ ଟିକେ ଫୋନ୍ କରନ୍ତୁ। ତାପରେ ମୁଁ ଫୋନ୍ କରିକି ଏହା ପଚାରିଥିଲି, ସେହି ସମୟରେ ମୁଁ ରେକର୍ଡ଼ିଂ ରଖିଥିଲି ଯେ ମୋତେ କେହି ଦେଖୁନାହାନ୍ତି ଆଉ ଆଡ଼ମିସନ୍ କରୁନାହାନ୍ତି, ମୋତେ ଆଉ ଥରେ ଖରାପ ଲାଗିଲାଣି। ଅକ୍ସିଜେନ୍ ଗାଡ଼ିରେ ଦେଇକି ନେଇଥିଲେ, ତାପରେ ସେଠି ଯେଉଁ ସେ ବସିଛନ୍ତି 45 ପାଖାପାଖି ସେ କହିଲେ, ଆଉ ସେତେବେଳକୁ ତ ଆଡମିସନ୍ ତ କରିନାହାନ୍ତି, ଆଉ ଅକ୍ସିଜେନ୍ କେଉଁଠି ପାଇବେ ସେ? ସେପଟେ ସେହି ସମାନ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଆଶ୍ରମପଡ଼ାରୁ। ଆଶ୍ରମପଡ଼ାର ପ୍ରେମ ମେହରଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ତ୍ୱରିତ ଚିକିତ୍ସା ସହ ଅକ୍ସିଜେନ୍ ନ ମିଳିବାରୁ ପ୍ରେମ ମେହରଙ୍କ ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହା ପ୍ରତିବାଦରେ ପରିବାର ଓ ସମ୍ପର୍କୀୟ ମିଶି ହସ୍ପିଟାଲରେ ଭଙ୍ଗାରୁଜା କରିଥିଲେ। ତେବେ ହସ୍ପିଟାଲରେ ପରିସରରେ ଉତ୍ତେଜନା ଯୋଗୁଁ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଥିଲା। ଓଡ଼ିଶା ଅକ୍ସିଜେନରେ ବଳକା ରାଜ୍ୟ ବୋଲି ସରକାର କହୁଥିବା ବେଳେ ପ୍ରତିଦିନ ରୋଗୀ ଅକ୍ସିଜେନ୍ ଅଭାବରୁ ମୃତ୍ୟୁବରଣ କରୁଥିବା ଦେଖିବାକୁ ମିଳୁଛି। ଏହା ଦେଖିବା ପରେ ରାଜ୍ୟରେ କିଭଳି ଚାଲିଛି କୋଭିଡ ପରିଚାଳନା, ଏହାକୁ ନେଇ ପ୍ରଶ୍ନ ଉଠିଛି। ସାରସକଣାରୁ ବାସୁଦେବ ପାତ୍ରଙ୍କ ସହ କଣ୍ଟାବାଞ୍ଜିରୁ ହୁରେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।